ନାବାର୍ଡ ହେବେ କାମରେ ଠକୁଥିବା ରାଜସ୍ୱ ଅଧିକାରୀ, କାମରେ ଅବହେଳା କରୁଥିଲେ ହେବ ଆକ୍ସନ୍। ଆର୍ଆଇ ଏଆର୍ଆଇ ଓ ଅମିନଙ୍କ କାମ ଉପରେ ନଜର ରଖିବାକୁ ସବୁ ଜିଲ୍ଲାପାଳଙ୍କୁ ରାଜସ୍ୱ ବିଭାଗର ଚିଠି। ଲୋକଙ୍କୁ ସେବା ବଦଳରେ ଆର୍ଆଇ ଏଆର୍ଆଇ ଓ ଅମିନମାନେ କାମରେ ଠକୁଥିବା ନେଇ ସରକାରଙ୍କ ପାଖକୁ ଆସୁଛି ଅନେକ ଅଭିଯୋଗ। କର୍ତ୍ତବ୍ୟରେ ଅବହେଳା କରୁଥିବା ରାଜସ୍ୱ ବିଭାଗର ଦୃଷ୍ଟିଗୋଚର ହୋଇଛି, ଯେଉଁଥିପାଇଁ ମାଳମାଳ ଜମିଜମା ସଂକ୍ରାନ୍ତୀୟ ଅଭିଯୋଗ ସରକାରଙ୍କ ନିକଟରେ ପଡ଼ି ରହିଛି। ଯେଉଁ ସବୁ ଫିଲ୍ଡ ଷ୍ଟାଫ୍ 3 ବର୍ଷରୁ ଅଧିକ ସମୟ ଗୋଟିଏ ସ୍ଥାନରେ ଗାଦି ମାଡ଼ି ବସିଛନ୍ତି, ସେମାନଙ୍କୁ ବଦଳି କରିବାକୁ ନିର୍ଦ୍ଦେଶ ଦେଇଛି ରାଜସ୍ୱ ବିଭାଗ। ଜମିଜମା ସଂକ୍ରାନ୍ତୀୟ ମାମଲାର ତୁରନ୍ତ ଫଇସଲା କରିବାକୁ ଜିଲ୍ଲାପାଳମାନେ ତହସିଲଦାରମାନଙ୍କୁ ନିର୍ଦ୍ଦେଶ ଦିଅନ୍ତୁ ବୋଲି ରାଜସ୍ୱ ବିଭାଗର ଚିଠିରେ କୁହାଯାଇଛି। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି, ଆର୍ଆଇ ଏଆର୍ଆଇ ଓ ଅମିନ କାମ ନ କଲେ କାର୍ଯ୍ୟାନୁଷ୍ଠାନ ହେବ, କାମ କଲେ ପଦୋନ୍ନତି ହେବ। ବିଭାଗରେ ଭଲ କାମ କରିବା ଅଧିକାରୀ ଅଧିକ ଅଛନ୍ତି, କାମରେ ଅବହେଳା କରୁଥିଲେ ବଡ଼ ଅଧିକାରୀଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବ। କାମ ନ କଲେ କାର୍ଯ୍ୟାନୁଷ୍ଠାନ ହେବ, ତ ଗୋଟେ ସ୍ୱାଭାବିକ ପ୍ରକ୍ରିୟା ଏଇଟା। ଯେଉଁମାନେ କାମ କରିବେ ସେମାନଙ୍କର ପଦୋନ୍ନତି ହେବ, ଯେଉଁମାନେ କାମ କରୁନାହାନ୍ତି ଆନୁପାତିକ କରିବା କଥା ତାଙ୍କ ଭିତରେ କାର୍ଯ୍ୟାନୁଷ୍ଠାନ ହେବ। ଓଡ଼ିଶାରେ ଭଲ କାମ କରିବାର ଅଧିକାରୀମାନଙ୍କର ସଂଖ୍ୟା ପର୍ଯ୍ୟାପ୍ତ, ଯେଉଁଟା ଆମେ ଦେଖିଲୁ ବାତ୍ୟା ସମୟରେ। ସେ ଭିତରେ ଯେଉଁମାନେ ବ୍ଲାକ୍ ସିପ୍ ଅଛନ୍ତି, କାମ ଠକୁଛନ୍ତି, କାମ କରିବାର ଇଚ୍ଛା ନାହିଁ କିମ୍ବା ଯେତେ ଆବଶ୍ୟକ ସେତିକି କାମ କରିପାରୁନାହାନ୍ତି, ସେମାନଙ୍କ ଭିତରେ କାର୍ଯ୍ୟାନୁଷ୍ଠାନ ହେବ। କେବଳ ଆର୍ଆଇ ଅମିନ ନୁହଁ, ବଡ଼ ବଡ଼ ଅଧିକାରୀମାନଙ୍କ ବିରୁଦ୍ଧରେ ବି କାର୍ଯ୍ୟାନୁଷ୍ଠାନ ହେବ। ସାଧାରଣ ପ୍ରଶାସନ ବିଭାଗର ନିର୍ଦ୍ଦେଶନାମା ଅନୁଯାୟୀ କର୍ତ୍ତବ୍ୟରେ ଅବହେଳା କରୁଥିବା ତଥା ଭଲ ପ୍ରଦର୍ଶନ କରୁଥିବା କର୍ମଚାରୀମାନଙ୍କୁ ଆଗୁଆ ଅବସର ସରକାର ଦେଇପାରିବେ। ସେହି ଆଧାର ଅନୁଯାୟୀ ଜିଲ୍ଲାପାଳମାନେ ସମୀକ୍ଷା କରି ଏହିପରି କର୍ତ୍ତବ୍ୟରେ ଅବହେଳା କରୁଥିବା ଅଫିସରଙ୍କ କ୍ଷେତ୍ରରେ ଗତ 4 ବର୍ଷ ମଧ୍ୟରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ତା'ର ରିପୋର୍ଟ ରାଜସ୍ୱ ବିଭାଗକୁ ଦିଅନ୍ତୁ। ଯେଉଁମାନେ ଲୋକପ୍ରତିନିଧି ଏବଂ ଯେଉଁମାନେ ସରକାରୀ ଅଧିକାରୀ ସରକାରୀ କର୍ମଚାରୀ, ଏମାନେ ସମସ୍ତେ ସେବକ, ଜନତା ଜନାର୍ଦ୍ଦନ ଆମର ମାଲିକ, ମାଲିକର ଆଦେଶକୁ ପାଳନ କରିବାଟା ଆମେ ସମସ୍ତେ ବ୍ରତୀ ହେବା କଥା। ଆଉ ମାଲିକ ଜନତା ଜନାର୍ଦ୍ଦନର ଆଦେଶ ଏବଂ ସେବା କରିବାରେ ଯିଏ ତ୍ରୁଟି ବିଚ୍ୟୁତି କରିବ ତାର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବାଟା ଗୋଟେ ସ୍ୱାଭାବିକ କଥା। ଦୀର୍ଘ ବର୍ଷ ଧରି ଗୋଟିଏ ସ୍ଥାନରେ ନିୟୋଜିତ ଅଛନ୍ତି ଅନେକ ଅଧିକାରୀ, ଏପରିକି କିଛି ଅଫିସର ନିଜ ତହସିଲରେ ନିଯୁକ୍ତି ପାଇଥିବାରୁ ନିରପେକ୍ଷ ସେବା ଦେଉନାହାନ୍ତି ବୋଲି ଅଭିଯୋଗ ମଧ୍ୟ ହୋଇଛି। ସେମାନଙ୍କ ଉପରେ କଡ଼ା ନଜର ରଖିବା ପାଇଁ ରାଜସ୍ୱ ବିଭାଗ ଅଣ୍ଟା ଭିଡ଼ିଛି। ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତି ଓ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।